ବେଶୀ କରି ଦିଅନ୍ତିନି ଲଙ୍କାପତି। ମୁଁ ସତ୍ୟସନ୍ଧ ରାଜା ଦଶରଥଙ୍କ ସନ୍ତାନ। ସର୍ବଦା ବଚନ ପାଳନ କରିବା ମୋର ଧର୍ମ। ନା ମୈତ୍ର ନା, ଏହା ଉଚିତ ହେବ ନାହିଁ ମୈତ୍ର। କାରଣ ରାକ୍ଷସ ଇନ୍ଦ୍ରଜିତର ମୃତ୍ୟୁପିଣ୍ଡ ଉପରେ ଆମର କୌଣସି ଅଧିକାର ହିଁ ନାହିଁ ମୈତ୍ର। ରାକ୍ଷସ ଇନ୍ଦ୍ରଜିତର ମୃତ୍ୟୁ କାଳର କବଳିତ, ଆମେ ତାର ମୃତ୍ୟୁ ଦାୟିତ୍ୱ ନେବୁ। ବରଂ ଏହା ହିଁ ଆମ ପକ୍ଷେ ଉଚିତ ହେବ ମୈତ୍ର। ରାକ୍ଷସ ଇନ୍ଦ୍ରଜିତର ମୃତ୍ୟୁପିଣ୍ଡକୁ ନେଇ ରାବଣର ରାଜଦ୍ୱାରେ ସସମ୍ମାନ ସହ ଫେରାଇ ଦେବା ଉଚିତ।